ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ବ୍ୟକ୍ତିବିଶେଷ ଋଣଗ୍ରସ୍ତ ହୋଇଥାଏ, ଋଣ କରିଥାଏ, କରଜ ମଧ୍ୟ କରିଥାଏ, ମାତ୍ର କରଜକୁ ଠିକ୍ ସମୟରେ ପଇଠ କରିପାରେ ନାହିଁ ବା କରଜ ସୁଝିପାରେ ନାହିଁ। କରଜ ସୁଝି ନପାରି ମାନସିକ ଚାପ ମଧ୍ୟରେ ଗତି କରିଥାଏ, ମାନସିକ ଦ୍ୱନ୍ଦ୍ୱ ଦେଇ ଗତି କରିଥାଏ। କରଜ କାରଣରୁ ବା ଋଣ କାରଣରୁ ପରିବାରରେ ସମସ୍ୟା ଦେଖାଦିଏ। ଯେଉଁ ବ୍ୟକ୍ତିବିଶେଷ କରଜ କରିଛି, ଋଣଗ୍ରସ୍ତ ଅଛି, ସେ ଜାଣିଛି ପ୍ରକୃତରେ କରଜ କଲେ କେତେ କଷ୍ଟ, କେତେ ଦୁଃଖ। କରଜ କରୁଥିବା ବ୍ୟକ୍ତିବିଶେଷ ଘରେ ଭଲ କରିକିରି କିଛି ତା ମନ ପସନ୍ଦର ଜିନିଷ ଆଣିପାରେ ନାହିଁ। କରଜ କରିଥିବା ବ୍ୟକ୍ତିବିଶେଷ ସନ୍ତାନକୁ ମନ ଖୋଲି କିଛି ପ୍ୟାଣ୍ଟ ସାର୍ଟ ବା ଭଲ କପଡ଼ା ଦେଇପାରିବା ପୂର୍ବରୁ 10 ଥର ଚିନ୍ତା କରେ। ଘରେ କିଛି ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟ ବା ବନ୍ଧୁବାନ୍ଧବରେ ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟ ପଡ଼ୁଛି, କରଜ କରିଥିବା ବ୍ୟକ୍ତି ବା ଋଣଗ୍ରସ୍ତ ବ୍ୟକ୍ତି ଅର୍ଥ ଭାବରୁ ସେଗୁଡ଼ିକୁ କମ୍ପ୍ରମାଇଜ୍ କରିବାକୁ ପଡ଼ିଥାଏ ବା ସେ ମନ ଖୋଲା ହାତ ଖୋଲା ଖର୍ଚ୍ଚ କରିପାରେ ନାହିଁ। କରଜ ଭାର ବା ଋଣ ଭାର ବଢ଼ିଯିବା ହେତୁ ଅନେକ ସମୟରେ ଦେଖାଦିଏ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ଭାଇ ଭାଇ ମଧ୍ୟରେ ବା ପରିବାରରେ ପିତା ପୁତ୍ରଙ୍କ ମଧ୍ୟରେ ଅଶାନ୍ତି ବା ଗଣ୍ଡଗୋଳ ଲାଗି ରହିଥାଏ। ତେବେ କରଜ କେଉଁ ଗ୍ରହ କାରଣରୁ ହୋଇଥାଏ? ବିଶେଷ କରି ଆମେ ଜାତକକୁ ଯଦି ଦେଖିବା, ଲଗ୍ନର ଷଷ୍ଠ ସ୍ଥାନ ହେଉଛି କରଜ ବା ଋଣର ସ୍ଥାନ। ଯଦି ଲଗ୍ନାଧିପତି ଷଷ୍ଠ ସ୍ଥାନରେ ରହିଥାଏ ଏବଂ ଷଷ୍ଠାଧିପତି ଯଦି ଜାତକରେ ଅଷ୍ଟମ, ଦ୍ୱାଦଶ କିମ୍ବା ଲଗ୍ନପତିକୁ ଦୃଷ୍ଟି ଦେଇଥାଏ, ଏପରି ସ୍ଥିତିରେ ବ୍ୟକ୍ତିବିଶେଷ ଅଧିକ କରଜ କରିବାର ବା ଋଣଗ୍ରସ୍ତ ହେବାର ଯୋଗ ରହିଥାଏ। କରଜ କରିବା ପାଇଁ ପ୍ରେରିତ କରିଥାନ୍ତି ମଙ୍ଗଳ। ମଙ୍ଗଳ ଯଦି ଜାତକରେ ଅଶୁଭ ସ୍ଥିତିରେ ଥାନ୍ତି, ବିଶେଷ କରି ଅନେକ ଜାତକରେ ଦେଖାଦେଇଛି, ଯଦି ମଙ୍ଗଳ ଜାତକରେ ଦ୍ୱିତୀୟରେ, ମଙ୍ଗଳ ଜାତକରେ ଷଷ୍ଠରେ, ମଙ୍ଗଳ ଜାତକରେ ଅଷ୍ଟମରେ କିମ୍ବା ମଙ୍ଗଳ ଜାତକରେ ଦ୍ୱାଦଶ ଘରେ 12 ନମ୍ବର ଘରେ ଥାଇ ଶନିଙ୍କ ଦୃଷ୍ଟିରେ ଥାନ୍ତି ବା ଶନିଙ୍କ ସହିତ ଯୁକ୍ତ ହୋଇଥାନ୍ତି, ଏପରି ସ୍ଥିତିରେ କରଜର ପରିମାଣ ବଢ଼ିଯାଇଥାଏ ବା ବ୍ୟକ୍ତିବିଶେଷ କରଜ ବାରମ୍ବାର କରେ, ବାରମ୍ବାର ଋଣ ଗ୍ରହଣ କରେ ଏବଂ ପରିଶୋଧ କରିବାରେ ତକଲିଫ ବା ସମସ୍ୟା ଦେଖାଦେଇଥାଏ। ତେବେ କରଜ ବିଭିନ୍ନ କାରଣରୁ ହୋଇଥାଏ। ଅନେକ ସମୟରେ ଆମେ ଦେଖୁ, ଆମ ଯେ ଦୈନନ୍ଦିନ ଜୀବନରେ ଆମେ ଯେତେବେଳେ ଘରଟିଏ ତିଆରି କରୁ, ନୂଆ ଘରଟିଏ ନିର୍ମାଣ କରୁ, ସେତେବେଳେ EMI କରି ନେବାକୁ ପଡ଼େ ବା କରଜ କରିକିରି ଆମେ ତାକୁ EMI ପଇଠ ଆକାରରେ କିସ୍ତି ବାଇ କିସ୍ତି EMI ଦେବାକୁ ପଡ଼େ। ଗୋଟେ ଚାରିଚକିଆ ଯାନ କ୍ରୟ କଲୁ, ତାହେଲେ ବାଧ୍ୟ ହୋଇକରି ଆମକୁ କରଜ କରିବାକୁ ପଡ଼େ। କିଛି ପଇସା ଆମେ ଦେଉ ମୂଳଧନ ଏବଂ କିଛି କରଜ କରିବାକୁ ପଡ଼େ ଏବଂ ମାସିକ EMI ବା କିସ୍ତି ଦାରିଆ ପଇଠ କରିବାକୁ ପଡ଼େ। ବେଳେବେଳେ ସେ କିସ୍ତି ବହୁତ ଭାରି ହୋଇଯାଏ। ଯଦି ଆପଣଙ୍କର ଘର ପାଇଁ ହୋମ୍ ଲୋନ୍ ଅଛି, ଆପଣ ହୋମ୍ ଲୋନ୍ ପରିଶୋଧ କରିବାରେ ବହୁ କଷ୍ଟ ଆସୁଛି, ବାଧାବିଘ୍ନ ଆସୁଛି, ଭାବିଥିଲେ ଯେ ମୁଁ ଗୋଟେ 10 ବର୍ଷ କି 15 ବର୍ଷ ଲୋନ୍ ନେବି, ହୋମ୍ ଲୋନ୍, ହାଉସ୍ ଲୋନ୍ ନେବି ଏବଂ ଧୀରେ ଧୀରେ ମୁଁ ସୁଝିବି ଏବଂ ମଝିରେ ମଝିରେ କିଛି ମୋର କ୍ୟାସ୍ ଫ୍ଲୋ ଆସିବ ଏବଂ ମୁଁ ହଠାତ୍ କିଛି କିଛି ମଝିରେ ମଝିରେ ମୁଁ ତାକୁ ଡାଉନ୍ ପେମେଣ୍ଟ ବା ପାର୍ଟଲି ପେମେଣ୍ଟ କରିଦେବି, ମୋତେ କରଜ କମିଯିବ ବା ମୋର ଡ୍ୟୁରେସନ୍ କମିଯିବ ବା କରଜର ଯେଉଁ ଆମାଉଣ୍ଟ ଅଛି ଟିକେ କମିଯିବ, କୋହଳ ହେବ, ମାତ୍ର ହେଇପାରୁନାହିଁ। ବା କିଛି ଗାଁ ଗହଳିରେ ଆପଣ ବକିଆ ହାତ ଉଧାରିଆ କରଜ ଆଣିଛନ୍ତି, ସମ୍ପର୍କୀୟଙ୍କଠୁ କରଜ ଆଣିଛନ୍ତି, ଦେବାରେ ସମସ୍ୟା ହେଉଛି, ଘରେ ଅଶାନ୍ତି ହେଉଛି, ତାହେଲେ କ'ଣ ପ୍ରତିକାର କରିବେ? ଆଜି ଆପଣଙ୍କୁ ଋଣ ମୁକ୍ତି ପାଇଁ ବା କରଜ ମୁକ୍ତି ପାଇଁ ଅଚୂକ କେତେକ ଉପାୟ କହୁଛି। ଶାସ୍ତ୍ର ଅନୁସାରେ ଯଦି ଆମେ ବିଚାର କରିବା, ମଙ୍ଗଳ ହେଉଛନ୍ତି କରଜ ପାଇଁ ପ୍ରଧାନ ଦାୟୀ ଗ୍ରହ, ଦ୍ୱିତୀୟରେ ହେଉଛନ୍ତି ଶନି, ତୃତୀୟରେ ହେଉଛନ୍ତି ରାହୁ। ତେଣୁ ବିଶେଷ କରି ଯଦି ଆପଣ ଋଣଗ୍ରସ୍ତ ଅଛନ୍ତି, କରଜ ପଇଠ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଋଣର ମୁକ୍ତି ପାଇଁ ଆପଣ ଗୋମାତାଙ୍କର ସେବା କରନ୍ତୁ। ପୂର୍ବ କାଳମାନଙ୍କରେ ଦେଖିଥିବେ, ଖରାଦିନ ମାନଙ୍କରେ ଦେଖିବେ ଘର ବାହାରେ ଆପଣ ଗୋଟେ କୁଣ୍ଡ ଥିଲା, ମାନେ ଆପଣ ସେଠି ପେଜ, ତୋରାଣୀ, ଚକଟ ସବୁ ପଡ଼ୁଥିଲା। ନିଜର ଗାଈ ଥାଉ ବା ବାହାର କୌଣସି ଗାଈ ଥାଉ, ରାସ୍ତା କଡ଼ ଯାଇଥିବା ଗାଈ ତାକୁ ଖାଉଥିଲେ। ପୂର୍ବ କାଳରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଦେଖିବେ ଘାସ କାଟି ଗାଈ ଥାଉ କି ନଥାଉ ଗାଈକୁ ଘାସ ଖାଇବାକୁ ଦେଉଥିଲେ। କିନ୍ତୁ ଆଜିର ନଗରାଞ୍ଚଳରେ ବା ଆଜିର ସୋସାଇଟିରେ ସେଗୁଡ଼ିକ ଆଉ ଲୋପ ପାଇଗଲାଣି। ତେଣୁ ଆପଣ ଗୋମାତାଙ୍କୁ ଯଦି ପ୍ରତ୍ୟେକ ଦିନ ମନେ ରଖନ୍ତୁ, କିଛି ଘାସ ବା ଘାସ ବଦଳରେ, ଟାଉନରେ ଘାସ ମିଳିବା ଅସମ୍ଭବ ବା ଘାସ ମିଳୁନାହିଁ ବା ଆପଣ କାଟିକିରି ଆଣିବାର ଆପଣଙ୍କ ପାଖରେ ସମୟ ବା ଶକ୍ତି ନାହିଁ, ତାହେଲେ ଆପଣ ମିନିମମ୍ 20 ଟଙ୍କା ବା 30 ଟଙ୍କାର ଶାଗ ବିଡ଼ା, ଆପଣ 5 ବିଡ଼ା 10 ବିଡ଼ା ଯାହା ବି ଶାଗ ହେବ, ଶାଗ ଏବଂ କିଛି ଗୁଡ଼, ଘାସ ସହିତ କିଛି ଗୁଡ଼ ବା ଶାଗ ବିଡ଼ା ସହିତ କିଛି ଗୁଡ଼ ରେଗୁଲାର ଆପଣ ଗୋମାତାକୁ ଖୁଆଇ ଚାଲନ୍ତୁ, ଗାଈକୁ ଖୁଆଇ ଚାଲନ୍ତୁ, ଦେଖିବେ ଆପଣଙ୍କର କରଜ ଯାହା ବି ଥାଉ ତାହା ଦୂରୀଭୂତ ହେବ। ଶାସ୍ତ୍ରରେ କୁହାଯାଏ ଯେ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରର ଦକ୍ଷିଣ ଦିଗଟି ଖରାପ ଥାଏ, ତାହେଲେ କରଜ ବଢ଼ିବାର ସମ୍ଭାବନା ଅଧିକ ବଢ଼ିଯାଇଥାଏ। ଆପଣ ଦେଖିବେ, ଆପଣ ଗୋଟେ ନୂଆ ଘର କରିଛନ୍ତି ବା ଆପଣ ଏମିତି ଘରେ ଗୋଟେ ଭଡ଼ା ରହୁଛନ୍ତି, ସେଠି ଦେଖିବେ ଦକ୍ଷିଣ ଭାଗଟି ବାସ୍ତୁ ଅନୁସାରେ ଆପଣଙ୍କର ଅଶୁଭ ଅଛି ବା ଦକ୍ଷିଣ ଭାଗଟି ଠିକ୍ ଭାବରେ ନାହିଁ। ଦକ୍ଷିଣ ଭାଗଟି ଅଧିକା ଅଛି, ଉତ୍ତର ଭାଗ କମ୍ ଅଛି, ଦକ୍ଷିଣ ଭାଗଟି ଅଧିକା ଅଛି, ଦକ୍ଷିଣ ଭାଗ ଗୋଟେ କଣାକାର ଆପଣଙ୍କର ହେଇଯାଇଛି, ଦକ୍ଷିଣ ଭାଗଟିରେ ଆପଣଙ୍କ କୂଅ ଖୋଳିଛନ୍ତି ବା ଦକ୍ଷିଣ ଭାଗରେ ଅନେକ ଘରେ ଦେଖିବେ କୂଅ ଥିବ ଅଗ୍ନିକୋଣରେ ବା ବୋରୱେଲ୍ ଅଛି, ଟ୍ୟୁବୱେଲ୍ ଅଛି ଦକ୍ଷିଣ ଭାଗରେ, ଦକ୍ଷିଣ ଭାଗରେ କିଛି ଜଳର ଉତ୍ସ ଜମୁଛି, ତାର ଏପରି ସ୍ଥିତିରେ କରଜ ବଢ଼ିବାଟା 100% ଆପଣଙ୍କ ରହିବ। ଏବଂ ଆଉ କେତେ କ୍ଷେତ୍ରରେ ଦେଖାଯାଏ, ଘରର ସାମ୍ନା ଭାଗ, ଘରର ଯେଉଁ ପ୍ରଥମ ଭାଗ ଅପେକ୍ଷା ଯଦି ପଛପଟଟା ଆପଣଙ୍କର ଅଧିକା ଅଛି, ପଶ୍ଚାତ ଭାଗ ଅଧିକ ଅଛି, ଘରର ସାମ୍ନା ସଦାବେଳେ ଅଧିକା ରହିବ ଏବଂ ପଛଟା ଟିକେ କମ୍ ରହିବ। ଘର ଆଗକୁ ଆପଣଙ୍କର ସାମ୍ନା ଅର୍ଥ ଆଗକୁ ଜାଗା ଟିକେ ଲେନ୍ଥ ଅଧିକା ରହିବ। ଧରନ୍ତୁ ଆଗକୁ ଆପଣ 10 ଫୁଟ ଅଛି, ପଛପଟଟା ଆପଣ 7, 8, 9 ଭିତରେ କମ୍ ରହିଲେ ଚଳିବ, 5 ଫୁଟ ରହିଲେ ଚଳିବ। କିନ୍ତୁ ଘରର ଆଗଟା ଆପଣଙ୍କର ଅଛି, ଅଗଣାଟା ଫ୍ରଣ୍ଟ ଲାଇନ୍ଟା ଆପଣଙ୍କର ଅଛି ଧରନ୍ତୁ 5 ଫୁଟ କି 3 ଫୁଟ ଏବଂ ପଛପଟଟା ଅଛି 15 ଫୁଟ, 12 ଫୁଟ, ଏଭଳି ସ୍ଥିତିରେ କରଜ ବଢ଼ିବାର ମଧ୍ୟ ସମ୍ଭାବନା ରହିଥାଏ। ତେଣୁ ବାସ୍ତୁଶାସ୍ତ୍ରରେ ଏଇ ଦିଗ ଗୁଡ଼ିକୁ ମଧ୍ୟ ଦେଖିବାକୁ ପଡ଼ିଥାଏ। ସେହିଭଳି ଘରେ ଯଦି ଆପଣ ଘଣ୍ଟା ବନ୍ଦ ହେଇକି ପଡ଼ିଛି, ତାହେଲେ ମଧ୍ୟ ଆପଣ କରଜ ବଢ଼ିବ। ସେଠି ଘଣ୍ଟାକୁ ସଜାଡ଼ନ୍ତୁ ବା ବ୍ୟାଟେରୀ ଲଗାନ୍ତୁ ବା ଖରାପ ଘଣ୍ଟା ହେଇଥିଲେ ତାକୁ ଫୋପାଡ଼ନ୍ତୁ। ଏଭଳି ସ୍ଥିତିକୁ ମଧ୍ୟ ଆପଣଙ୍କୁ ଅନୁଧ୍ୟାନ କରିବା ପାଇଁ ପଡ଼ିବ। ସେଭଳି ଶାସ୍ତ୍ରରେ କୁହାଯାଏ, ପ୍ରଥମ ଯେତେବେଳେ ଆପଣ ରୁଟି ଘରେ ପ୍ରସ୍ତୁତ କରିବେ ରାତିରେ ବା ଭୋଜନ ପ୍ରସ୍ତୁତ କରିବେ, ଭାତ କରନ୍ତୁ, ରୁଟି କରନ୍ତୁ, ପ୍ରଥମ ଭୋଜନ ସବୁବେଳେ ଗାଈକୁ ଦେବେ ଏବଂ କିଛି ଭାଗ ରଖିଥିବେ ସବୁବେଳେ ଶ୍ୱାନ ବା କୁକୁରକୁ ଦେବେ। ତେଣୁ ଯଦି ଗୋଟେ ବ୍ୟକ୍ତି ବିଶେଷ ପ୍ରତ୍ୟେକ ଦିନ ଗାଈକୁ ଖାଇବାକୁ ଦିଏ ଏବଂ କୁକୁରକୁ ବଳକା ଖାଦ୍ୟ ଖାଇବାକୁ ଦିଏ, ତାହେଲେ ମଧ୍ୟ ତା ଜୀବନରେ କେବେ କରଜ ଦେଖାଯାଏ ନାହିଁ। ଏଇଟା ଶାସ୍ତ୍ର ପ୍ରମାଣିତ। ସେଇଭଳି ଭାବରେ ଯଦି ଆପଣଙ୍କର ବହୁତ ଆପଣ କରଜଗ୍ରସ୍ତ ଅଛନ୍ତି, ତାହେଲେ ପ୍ରତ୍ୟେକ ଶନିବାର ଦିନ ଆପଣ କିଛି ବିକଳାଙ୍ଗ ଅସହାୟ ବ୍ୟକ୍ତିଙ୍କୁ ନିଜ ସାପ୍ତାହିକ ରୋଜଗାରର ଆପଣ କିଛି ଅର୍ଥ ତାକୁ ଭୋଜନ, ଅନ୍ନଦାନ, କିଛି ଭୋଜନ ଖାଇବାକୁ ଦିଅନ୍ତୁ, ପେଟ ପୁରା ଭୋଜନ ଦିଅନ୍ତୁ। ତା ସହିତ ଆପଣ କିଛି ବସ୍ତ୍ର ତାକୁ ଦିଅନ୍ତୁ, କିଛି କଏନ୍ ଦିଅନ୍ତୁ, ପାଉରୁଟି ଆପଣ ବ୍ରେଡ଼ ପ୍ରତ୍ୟେକ ଶନିବାର ଦିନ ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ ବା ବିକଳାଙ୍ଗ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଦେଖିବେ ମଧ୍ୟ ଐଶ୍ୱର୍ଯ୍ୟ କୃପା ଆପଣ ପ୍ରାପ୍ତି କରିବେ ଏବଂ ଶୀଘ୍ରାତି ଶୀଘ୍ର ଆପଣଙ୍କର ଯେଉଁ ଋଣ ରହିଛି ସେ ଋଣ ମଧ୍ୟ ପରିଶୋଧ ହେବ। ସେଭଳି ଆଉ ଏକ ଅଚୂକ ଉପାୟ ହେଉଛି, ପ୍ରତ୍ୟେକ ଦିନ ଆପଣ ସ୍ନାନ କର୍ମ ସମାପନ ପରେ, ଗାଧୋଇ ସାରିବା ପରେ ତମ୍ବା ଢାଳରେ ବା ତମ୍ବା ଲୋଟାରେ ଜଳ ଏବଂ କିଛି ରକ୍ତ ଚନ୍ଦନକୁ ମିଶାଇ ରକ୍ତଚନ୍ଦନ ଜଳ ମିଶ୍ରିତ ଜଳକୁ ଆପଣ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ ଏବଂ କରଜ ସୁଝିବା ପାଇଁ ପ୍ରାର୍ଥନା କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଶୀଘ୍ରାତି ଶୀଘ୍ର କରଜ ସୁଝିବ। ବହୁତ ଗୁଡ଼ିଏ ଉପାୟ କହୁଛି, ଅତି ଛୋଟ ଛୋଟ ଉପାୟ, କୌଣସି ଅର୍ଥ ଖର୍ଚ୍ଚ ନାହିଁ, ଆପଣ ଆରାମରେ କରିପାରିବେ। ସେଇଭଳି ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ମସୁର ଡାଲି, ମଙ୍ଗଳଙ୍କ ଉଦ୍ଦେଶ୍ୟରେ ମସୁର ଡାଲି 500 ଗ୍ରାମ ହୋଇପାରେ କିମ୍ବା 250 ଗ୍ରାମ, ମିନିମମ୍ 250 ଗ୍ରାମ ବା 500 ଗ୍ରାମର ମସୁର ଡାଲି ଏବଂ କିଛି ଗୁଡ଼, ଖଣ୍ଡ ଗୁଡ଼ ଆପଣ କୌଣସି ଚୌକିଦାର, ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ୟାଙ୍କୁ ଆପଣ ଦିଅନ୍ତୁ ଏବଂ କିଛି ଅର୍ଥରାଶି ଦାନ କରନ୍ତୁ। କ୍ରମାଗତ ଭାବରେ ଦେଖିବେ ଆପଣ 21ଟି ମଙ୍ଗଳବାର କରିବା ମଧ୍ୟରେ ଆପଣଙ୍କର ଅନେକ ଅର୍ଥ ବା ଋଣ ପରିଶୋଧ ହୋଇସାରିଥିବ ଏବଂ ଆପଣଙ୍କର ଯାହା ବି ସମସ୍ୟା ରହିଛି ଋଣ ହେତୁକ ତାହା ଦୂରୀଭୂତ ହେବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚୟ ଋଣ ବା କରଜରୁ ଆପଣ ମୁକ୍ତି ପାଇପାରିବେ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।